ସୁପ୍ରଭାତମ। ଆଜି ଆମେ ପ୍ରାଣୀ ବିକାଶର ଗୋଟିଏ ବିନ୍ଦୁ ନେଇଛୁ, ବିଭିନ୍ନ ପତ୍ରକୁ ଶୁଙ୍ଘି ତାର ନାଁ କହିବା। ହେଲା ତ, ଶୁଙ୍ଘିବା ଦ୍ୱାରା ଆମେ ତାର ବାସ୍ନା ଜାଣିପାରିବା। ସେ ବାସ୍ନା ଯେଉଁଭଳି ଭାବରେ ବାସ୍ନା ଆସିଲେ ଆମେ ତାର ନାଁ କହିବା। ହେଲା, ଆମେ ତ ବିଭିନ୍ନ ପ୍ରକାର ଫଳ ଖାଇଛେ, ସେ ଫଳମାନଙ୍କ ଗଛ ଭିତରୁ କିଛି ପତ୍ର ମୁଁ ନେଇଛି। ହେଲା, ଏଇଠି ଦେଖ, ଏଇଠି ଗୋଟେ ପତ୍ର ଅଛି। ହେଲା, ଏଇଟା ଦେଖିକି ବୋଧେ କହି ହେଉନଥିବ। ଏହାକୁ କ'ଣ କରିବା? ଆମେ ଛିଣ୍ଡେଇ ଦେବା, ନହେଲେ ଟିକେ ମନ୍ଥି ଦେବା ହାତରେ। ହେଲା, ଏଥର ମୁଁ ଶୁଣିକି ଜାଣିଲି ଯେ ଏଇଟା ହେଲା ଆତ ପତ୍ର। ଏଇଟା ହେଲା ଆତ ପତ୍ର। ଆତ ଖାଇଛେ ଆମେ, ସେ ଆତ ଖାଇବାର ଗୋଟେ ପ୍ରକାର ସ୍ୱାଦ ଆମକୁ ଏଇ ପତ୍ରରୁ ମିଳୁଛି। ହେଲା, ଠିକ୍। ତାପରେ ଏଇଠି ଗୋଟେ ପତ୍ର ଅଛି, ଦେଖ, ଏଇଠି ଛୋଟ ବଡ଼ ଦୁଇଟା ପତ୍ର ଅଛି। ଏଇ ପତ୍ର ବି ସେମିତି ଆମେ ମନ୍ଥି ଦେବା ୟାକୁ। ଓହ, ବଢ଼ିଆ! ଏଇଟା ହେଲା ଆମ୍ବ ପତ୍ର। ଏଇଟା ହେଲା ଆମ୍ବ ପତ୍ର। ହେଲା, ଏଇ ମନ୍ଥି ଦେବା ଦ୍ୱାରା ତାର ବାସ୍ନା ଆସିଲା, ପୁରା ପାଚିଲା ଆମ୍ବ ଭଳିଆ ବାସ୍ନା ଦେଉଛି। ହେଲା, ସେଇଭଳି ଏଇଟା ଗୋଟେ ପତ୍ର ଅଛି, ଦେଖ। ଏଇ ପତ୍ରକୁ ଆମେ ସାଧାରଣତଃ, ହେଲା, ଡାଲିରେ ବ୍ୟବହାର କରିଥାଉ। ଆଉ ୟାର ପତ୍ର ଏମିତି ଟିକେ ଶୁଙ୍ଘିବା ମାତ୍ରେ ଆମକୁ ବହୁତ ବାସ୍ନା ଆସିଥାଏ। ଏଇଟା ହେଲା ଭୃସଙ୍ଗ ପତ୍ର। କ'ଣ ଏଇଟା? ଏଇଟା ହେଲା ଭୃସଙ୍ଗ ଗଛର ପତ୍ର ବା ମିସିଙ୍ଗିଆ ପତ୍ର କହନ୍ତି କି ନାହିଁ? ଆଚ୍ଛା, ସେମିତି ଏଠି ଦେଖ, ଆଉ ଗୋଟେ ପତ୍ର ଅଛି। ହେଲା, ଏ ପତ୍ର ଟିକେ ଛୁଇଁଲେ ଖଦଡ଼ ଖଦଡ଼ ଲାଗୁଛି। ହଁ, ଏ ପତ୍ର ଗୋଟେ ପଟେ ଚିକଣ ଲାଗୁଛି ଆଉ ଗୋଟେ ପଟେ ଖଦଡ଼ ଲାଗୁଛି। ଏଇଟା ଗୋଟେ ଦେଖିବା, ତାକୁ ଟିକେ ଏମିତି ମନ୍ଥିବା। ଆରେ ବାପରେ! ଏଇଟା ହେଲା ପିଜୁଳିର ପତ୍ର। ଏଇଟା ହେଲା ପିଜୁଳି ଗଛର ପତ୍ର। ପିଜୁଳି ଭଳିଆ ବାସ୍ନା ଦେଉଛି। ଆମେ ପିଜୁଳି ସମସ୍ତେ ଖାଇଛେ, ପାଚିଲା ପିଜୁଳି ଯେମିତି ଲାଗେ, ଏଇ ପତ୍ର ସେମିତି ବାସ୍ନା ଆସୁଛି। ହେଲା, ପୁଣି ଆସିବା ଏବେ ଆଉ ଗୋଟେ ପତ୍ର। ଦେଖ, ଏଇଠି ଆଉ ଗୋଟେ ପ୍ରକାର ପତ୍ର ନେଇଛି। ଏଇ ପତ୍ରକୁ ମଧ୍ୟ ମୁଁ ଟିକେ ମନ୍ଥି ଦେବି। ଆহ, ବଢ଼ିଆ! ଏଇଟା ହେଲା ଲେମ୍ବୁ ଗଛର ପତ୍ର। ହେଲା, ଏଇଟା ଲେମ୍ବୁ ଗଛର ପତ୍ର। ଏ ଲେମ୍ବୁ ଲେମ୍ବୁ ପରିକା ବାସ୍ନା ଦେଉଛି। ଆମେ ଯେମିତି ଲେମ୍ବୁକୁ ଖଟା ଖଟା ବାସ୍ନା ହୁଏ କି ନାହିଁ? ଆଉ ଲେମ୍ବୁ ଆମର କ'ଣ ସରବତ ତିଆରି କରାଯାଏ, ସେମିତି ଲେମ୍ବୁ ସରବତର ପୁରା ବାସ୍ନା ଆସୁଛି। ଏଇଟା ହେଲା ଲେମ୍ବୁ ଗଛର ପତ୍ର। ଏପରି ଭାବରେ 1, 2, 3, 4, 5 ପ୍ରକାର ଗଛର ପତ୍ର ମୁଁ ପରିଚୟ କରାଇଛି। ଆଉ ଆପଣମାନେ ଘରେ ସମସ୍ତେ ଏମିତି କିଛି ଗଛର ପତ୍ର ନେଇକରି ବାସ୍ନା ଶୁଣିକି କହିବେ।